ଭାଇମାନେ, ମୁଁ ଆଜି ଆପଣଙ୍କୁ ଏମିତି କଥାଟା କହିବି ଯେଉଁଟାକି ଆପଣ ଶୁଣିଲେ ହସି ହସି ଗଡ଼ିଯିବେ। ଫେସବୁକ୍ରେ ସବୁ ଅଦ୍ଭୁତ ପ୍ରକାର କମେଣ୍ଟ ଦେଉଛନ୍ତି। ଆପଣ ପଢ଼ିଲେ ସେ କମେଣ୍ଟ ହସି ହସି ଗଡ଼ିଯିବେ। ଏଠି ଏମିତି ଗୋଟେ ଭଲ ଫଟୋଟେ ପୋଷ୍ଟ କରିଛି ଫେସବୁକ୍ରେ, ତାକୁ ସବୁ କମେଣ୍ଟ ଦେଇଥିବେ। ଯାହାର ଟିକେ ନଲେଜ୍ ଅଧିକ ଥିବ ଇଂଲିଶର, ସେ ତାକୁ କମେଣ୍ଟ ଦେବ very very nice, super, wonderful, mind blowing. ତାକୁ ସବୁ ଏଇଭଳିଆ କମେଣ୍ଟ ଦେଇଥିବେ। ଆଉ ଯେଉଁମାନେ ଅଛନ୍ତି, ମାନେ ପଢ଼ି ଶିଖିନଥିବେ, କମେଣ୍ଟ କି ଲେଖିପାରିବେନି, ସେ କ'ଣ କରିବେ ନା, ସେ ଦେଖିଦେବେ, ଯାହା ବି କମେଣ୍ଟଟା ଦେବାକୁ ପଡ଼ିବ। କ'ଣ ସାଙ୍ଗ ପିଲାଟା, ଯାହା ବି ତାକୁ କମେଣ୍ଟ ଦେବାକୁ ପଡ଼ିବ, କ'ଣ କରିବା? ଆଗେ ଦେଖିବେ, ସବୁ ସବୁ କମେଣ୍ଟଟାକୁ ଦେଖିବେ। ଦେଖିବେ ଯେଉଁଟା ତାକୁ ଆଖି ଛୋଟ ଦେଖାହେବ ଆଉ ମାନେ ଭଲ ଲାଗିବ, ସେ ସେଇ କମେଣ୍ଟଟାକୁ କପି କରିଦେବେ। ଆଉ ପ୍ରାୟ ଅଛନ୍ତି ତାଙ୍କ ଭିତରୁ, ମାନେ ଫେସବୁକ୍ରେ ସବୁବେଳେ ବିଜି ସିଏ ରୁହନ୍ତି। ସେ କ'ଣ କରିବେ ନା, କହିବେ ପିଲାଟା କ'ଣ ତ କିଛି କାମ ଧନ୍ଦା ନାହିଁ, ଇଏ କ'ଣ ସବୁବେଳେ ଖାଲି ଫେସବୁକ୍ରେ ଫଟୋ ପୋଷ୍ଟ କରୁଛି? କ'ଣ ଗୋଟେ ସାଙ୍ଗ ପିଲାଟା ଫଟୋଟାକୁ ନ କମେଣ୍ଟ କି ଲାଇକ୍ ନଦେଲେ ଗୋଟେ କଥା ଖରାପ। ଗୋଟେ କ'ଣ କରିବି, କମେଣ୍ଟ କ'ଣ କରିବି ନା, ଲାଇକ୍ଟେ କରିଦେଉଛି, ସେ ଲାଇକ୍ଟେ ଦେଇଦେବ। ଆଉ ଗୋଟେ ଯେଉଁ ପିଲାମାନେ ଗାଁରେ ବୁଲୁଥିବେ, ସେ କ'ଣ କରିବେ? ଏଇ ପିଲାଟା ଆଉ ଆମ ସାଙ୍ଗେ ପଢ଼ୁଥିଲା କି ମୋ ସାଙ୍ଗ ପିଲାଟା, ଆଉ ଏ ଭଲ ଜାଗାରେ ଫଟୋ ଉଠେଇଛି, ବାହାରେ ରହୁଛି, ବୋଧେ ଚାକିରି ବାକିରି କରିଛି, ଆଉ କ'ଣ କରିବି, କାମ ଫାମ ସେ ବୁଝିଦେବା। ଆଉ ସେ କମେଣ୍ଟ ଲେଖିଦେବେ କ'ଣ, ହ୍ୱାଟ୍ସଅପ୍ ନମ୍ବର ଦିଏ, ଏଇଆ ମାଗିଦେବେ। ମାନେ ଭାଇ ହସି ହସି ଗଡ଼ିଯିବେ। ସେ କ'ଣ କରିବେ ନା, ଡାଇରେକ୍ଟ ପର୍ସନାଲ୍ ନମ୍ବର ମାଗିବେନି, କାଳେ ଲାଗିବ ନ ଲାଗିବ। ହ୍ୱାଟ୍ସଅପ୍ ନମ୍ବର, ମାନେ ଫୋନ୍ ନ ଲାଗିନେ ଚାଟିଂ ଫାଟିଂ କରିକି କାମ ଫାମ ବୁଝିଦେବେ। ସେ ଏଇଆ କରିବେ।